এখন শেষ পাদ কাঢ়িবা ଆଗରୁ ମୋର ବି ଶେଷ ନିଷ୍ପତ୍ତି ଶୁଣିଲ ନା ତମେ ତମ ସ୍ୱାମୀର ହେବ ନା ତମେ ତମ ଛୁଆର ହେବ ସମୟ ଆସିବ ତମେ କାହାର ବି ହେଇପାରିବନି ଏ ସମାଜ ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ନାରୀ ପାଲଟି ଯିବ ନିଜକୁ ନିଜେ ଠିବ औषध गांधी गांधी निज रक्त राष्ट्रपति के भले पकई कहब ए पुओ ये आखि कांदुची तोरी पाई